ସାଇବର ସୁରକ୍ଷା ପାଇଁ UGC ର ବଡ ପଦକ୍ଷେପ। ବିଶ୍ୱବିଦ୍ୟାଳୟ ପାଠ୍ୟକ୍ରମରେ ଯୋଡି ହେବ ସାଇବର ସୁରକ୍ଷା କୋର୍ସ। ଏଥିପାଇଁ ସବୁ ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ UGC ର ଚିଠି। ଆଉ ପାଦେ ଆଗେଇବ ଉଚ୍ଚ ଶିକ୍ଷା ବ୍ୟବସ୍ଥା। ବିଶ୍ୱବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀ ପଢ଼ିବେ ସାଇବର ସୁରକ୍ଷା ସଚେତନତା କୋର୍ସ। ଉଚ୍ଚଶିକ୍ଷା ଶିକ୍ଷାନୁଷ୍ଠାନଗୁଡ଼ିକରେ ବି କିପରି ସାଇବର ସୁରକ୍ଷା ସଚେତନ ସମ୍ପର୍କିତ ବିଷୟ ପଢ଼ାଯିବ ସେ ନେଇ ପଦକ୍ଷେପ ନେବାକୁ ସବୁ କୁଳପତିମାନଙ୍କୁ ଚିଠି ଲେଖିଛନ୍ତି UGC ସଚିବ ରଜନୀଶ ଜୈନ। ସେହିପରି ବିଶ୍ୱବିଦ୍ୟାଳୟଗୁଡ଼ିକ ନିଜ ଅନୁମୋଦିତ ଡିଗ୍ରୀ କଲେଜରେ ମଧ୍ୟ ଏହି ପାଠ୍ୟକ୍ରମ ଆରମ୍ଭ କରିପାରିବେ। ସେପଟେ ସ୍କୁଲ ପାଠ୍ୟକ୍ରମରେ ମଧ୍ୟ କିପରି ସାଇବର ସୁରକ୍ଷା ସଚେତନତା ପଢ଼ାଯାଇପାରିବ ସେ ନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଏହାର ବିସ୍ତୃତ ପାଠ୍ୟକ୍ରମ ଉଚ୍ଚଶିକ୍ଷା ଓ IIT ପଢ଼ାଯିବ ବୋଲି ଚିଠିରେ ଉଲ୍ଲେଖ ରହିଛି। ସୋସିଆଲ ମିଡିଆର ବହୁଳ ବ୍ୟବହାର ଯୋଗୁଁ ସାଇବର ସୁରକ୍ଷା ସଚେତନ ନିହାତି ଆବଶ୍ୟକ ବୋଲି କହିଛନ୍ତି ରମାଦେବୀ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଅପରାଜିତା ଚୌଧୁରୀ। ସୋସିଆଲ ମିଡିଆର ଯେଉଁ ଆଡ଼ଭାଣ୍ଟେଜ ବି ଅଛି ତାର ଡିସଆଡ଼ଭାଣ୍ଟେଜ ବି ଅଛି, ତେଣୁ ଏଇ ଡିସଆଡ଼ଭାଣ୍ଟେଜ ବିଷୟରେ ଯଦି ସେମାନଙ୍କୁ ଆୱେୟାର କରାଯାଏ, କନସିୟସ କରାଯାଏ, ସେ ତେଣୁ ଏଇ ଡିସଆଡ଼ଭାଣ୍ଟେଜଟାକୁ ସେମାନେ ଆଭଏଡ଼ କରିପାରିବେ ଆଣ୍ଡ ଆକର୍ଡିଂଲି ସେମାନେ ଆୱେୟାର ହେଇକି ଆଭଏଡ଼ କରିକି ନିଜକୁ ପ୍ରୋଟେକ୍ଟ କରିପାରିବେ। ଅନଲାଇନ୍ କ୍ଲାସ୍ରୁ ଆରମ୍ଭ କରି ପରୀକ୍ଷା ପର୍ଯ୍ୟନ୍ତ ସବୁକିଛି ସ୍ମାର୍ଟଫୋନ୍ ଓ ଇଣ୍ଟରନେଟ୍ ଜରିଆରେ ହେଉଛି। ଏପରିକି ଅଧିକ ତଥ୍ୟ ଜାଣିବା ପାଇଁ ମଧ୍ୟ ୟୁଟ୍ୟୁବ୍ ଓ ଗୁଗୁଲ୍ ସର୍ଚ୍ଚର ସାହାଯ୍ୟ ନେଉଛନ୍ତି ଛାତ୍ରଛାତ୍ରୀ। ତେବେ ସ୍କୁଲ ସ୍ତରରୁ ଏଭଳି ଶିକ୍ଷା ଦ୍ୱାରା ସାଇବର ଠକେଇରୁ ଛାତ୍ରଛାତ୍ରୀ ନିଜକୁ ବଞ୍ଚାଇ ପାରିବେ ବୋଲି କହିଛନ୍ତି ସାଇବର ଏକ୍ସପର୍ଟ। ମାନଙ୍କୁ ପ୍ରଥମରୁ ଜଗି ରଖିବା ପାଇଁ ହେଲେ ଆମକୁ ଏଇଭଳି ସବଜେକ୍ଟକୁ ଆମ ଛାତ୍ରମାନେ ପଢ଼ିବା ଦରକାର, ଜାଣିବା ଦରକାର ଯେ କେମିତି ଆଉ କେଉଁଥିପାଇଁ ଏଇଭଳି ସାଇବର କ୍ରାଇମ୍ ହେଉଛି। ଏଇଥିରେ ଜଣାପଡ଼ୁଛି ଯେ ବିନା ଇଣ୍ଟରନେଟ୍ରେ ବର୍ତ୍ତମାନ ଅନଲାଇନ୍ କ୍ଲାସ୍ ହିଁ ହେଇପାରୁନି, ସେଥିପାଇଁ ଯଦି ପିଲାଙ୍କୁ ଆମେ ଆରମ୍ଭରୁ ହିଁ ଟ୍ରେନିଂ ଦେବା ତାହେଲେ ବହୁତ ବଢ଼ିଆ ହେବ, ସେମାନେ ସାଇବର ଫ୍ରଡ୍ରୁ ବଞ୍ଚିବେ। ପିଲାମାନଙ୍କୁ ଟ୍ରେନ୍ କିଏ କରିବ, ସେ ଯେଉଁ ଟ୍ରେନର ରହିବ ତାଙ୍କୁ ଟ୍ରେନ୍ କିଏ ଦେବ, ଟ୍ରେନ୍ କିଏ କରିବ, ଟିଚରକୁ କିଏ ଟିଚ୍ କରିବ, ପ୍ରଥମେ ସେମାନଙ୍କୁ ବି ପ୍ରଥମେ ଆମେ ଟିଚ୍ କରିବା ଦରକାର। ସ୍ମାର୍ଟଫୋନ୍ ଇଣ୍ଟରନେଟ୍ର ବ୍ୟବହାର ସମ୍ପ୍ରତି ରାଜ୍ୟ ତଥା ଦେଶରେ ବଢ଼ିବାରେ ଲାଗିଛି। ତେବେ ଲୋକ ସେତିକି ସ୍ମାର୍ଟ ନଥିବାରୁ ସାଇବର ଅପରାଧ ମଧ୍ୟ ବୃଦ୍ଧି ପାଇବା ସହ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଉଛନ୍ତି ସାଇବର ଅପରାଧୀ। ଏପରିସ୍ଥଳେ ସାଇବର ଶିକ୍ଷା ଛାତ୍ରଛାତ୍ରୀଙ୍କ ପାଇଁ ସାଇବର ଠକେଇ କ୍ଷେତ୍ରରେ ସୁରକ୍ଷା କବଚ ସାଜିବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଦୀପ୍ତଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।